ଗାୟତ୍ରୀ ଶକ୍ତିପୀଠ ଖଡ଼ିଆଳଠାରେ ଗୁରୁ ପୂର୍ଣ୍ଣିମା ପାଳିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଗାୟତ୍ରୀ ଶକ୍ତିପୀଠଠାରେ ଗୁରୁ ପୂର୍ଣ୍ଣିମା ପର୍ବ ମହା ସମାରୋହରେ ପାଳନ ହୋଇଯାଇଛି। ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ଏକ କୁଣ୍ଡିଓ ଗାୟତ୍ରୀ ମହାଯଜ୍ଞର ଆୟୋଜନ କରାଯାଇଥିଲା। ଗୁରୁ ପୂର୍ଣ୍ଣିମା ପାଳନ ପାଇଁ ଖଡ଼ିଆଳର ସମସ୍ତ ଗାୟତ୍ରୀ ପରିଜନ ଓ ମନ୍ଦିର ଟ୍ରଷ୍ଟି ଉପସ୍ଥିତ ରହିଥିଲେ। ଯଜ୍ଞ ଶେଷରେ ସମସ୍ତେ ଅନ୍ନଭୋଗ ଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।